ସ୍ୱାମୀ ସ୍ତ୍ରୀ କଣ ତିଆରି କରୁଛୁ, ତ ଭିଡିଓ ଟିକେ ଆରମ୍ଭ ଶେଷ ଦେଖନ୍ତୁ, ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ଯେହେତୁ ମଙ୍ଗଳବାର ଥିଲା, ତ ସ୍ୱାମୀଙ୍କୁ କହିଥିଲି ସୁଜି ନଡିଆ ଆଣିବ, କାକରା କରିବା। ତ ସେ ସୁଜି ନଡିଆ ନେଇ ଆସିଲେ। ମୁଁ ନଡିଆକୁ ଫଟେଇକି କୁରି ନେଇଥିଲି। ତାପରେ ମୁଁ ଏଠି ଚୁଲିରେ କଡା ବସେଇ ଦେଇକି ତା ଦେହରେ ଟିକେ ଘିଅ ପକେଇକି ତାପରେ ନଡିଆ କୁରା ପକେଇ ଦେଇଥିଲି। ତା ସହିତ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକେଇକି ତାକୁ ଭଲସେ ଗୋଳେଇ ଦେଇଥିଲି। ତାପରେ ଗୁଡ ଗୁଡ ଏତେ ଟାଣ ଯେ କୁହନ୍ତୁନି, ଭାଙ୍ଗିବା ପାଇଁ ମତେ କାକରା କରେ ଚିନିର ହିଁ କରେ, କେବେ ଗୁଡର କରିନଥିଲି। ତ ଆଜି ପ୍ରଥମ ଥର ପାଇଁ ସ୍ୱାମୀ କହିଲେ ଗୁଡରେ କର କାକରା, ତ ସେଥିପାଇଁ ମୁଁ ଗୁଡରେ କରିଛି। ତ ଆଜି କେମିତି ହବ ମୁଁ ବି ଜାଣିପାରୁନି। ତାପରେ ପୁର ଗୋଟେ ବନେଇ ଦେଇଥିଲି। ତା ଦେହରେ ପାଣି ଦେଇକି, ଘିଅ ଟିକେ ପକେଇକି, ଲୁଣ ଟିକେ ପକେଇକି ପୁରା ଜନ୍ତି ଦେଇଥିଲି ସୁଜିକୁ। ଆଉ ସ୍ୱାମୀ କହୁଛନ୍ତି କେତେ ଝାଳ ବୋହିଗଲାଣି ଛୁଆଟାର ଗରମର। ଗରମ ଏତେ ଜୋର ହଉଛି, ଆପଣ ମାନେ ବିଶ୍ୱାସ କରିବେନି। ଆପଣଙ୍କ ଆଡେ ଗରମ ହଉଛି ନାଇଁ, ନିହାତି କମେଣ୍ଟ କହିବେ। ତା ଦେହରେ ଚୁଲିର ରୋଷେଇ, ଆହୁରି ତ ପୁରା ଅବସ୍ଥା ଖରାପ ସୁଜି ଯୋଉ ହେଇଯାଉଛି। ମୋ ଜନ୍ତିଥିଲୁ ସିନ୍ଦୁର ତାକୁ ଫିନ୍ଦୁର ବି ଆଣିକି ମିଶି ଟିକେ ଯାଇଛି ଥଣ୍ଡା ପୁରା। କରିବା ପାଇଁ ଛାଡ଼ିଦେଲେ। ଥଣ୍ଡା ହେଇସାରିଲା ପରେ ସ୍ୱାମୀ ସ୍ତ୍ରୀ ଲାଗି ପଡିଥିଲୁ କାକରା ବନେଇବାରେ। ମୋ ସ୍ୱାମୀ ମତେ ବହୁତ ହେଲ୍ପ କରନ୍ତି ଆଉ ସିଏ ଯୋଉ କାମରେ ହାତ ନ ଦିଅନ୍ତି, ମୁଁ ତ ପାରେନି। ସେ ମତେ ହିଁ ସାହାଯ୍ୟ କରନ୍ତି ଆଉ ଶୀଘ୍ର ବି ମୋ କାମ ସରିଯାଏ। ଫାଇନାଲି ମୋର କାକରା ପୁରା ରେଡି ହେଇଗଲାଣି। ମୁଁ ସ୍ୱାମୀଙ୍କୁ କହିଲି, ଖାଇକି କୁହ କେମିତି ତାଙ୍କର ହେଇଛି। ଖାଇକି କାକରା କହିଲେ କହିଲେ ବଢିଆ ହେଇଛି। ତ ଆପଣ ମାନେ ଆସନ୍ତୁ ବି ଗୋଟେ ଗୋଟେ ଖାଆନ୍ତୁ। ଏତେ ଜୋର ଥଣ୍ଡା ଯେ ମୋ ଭଏସ ଟା ଟିକେ ଖରାପ ଅଛି, ତ ଆଡଜଷ୍ଟ କରିନେବେ, ଆଉ କଣ କରିବା, ଆଉ ଥଣ୍ଡା ହେଇଯାଇଛି। ତ ଭିଡିଓଟି କେମିତି ଲାଗିଲା, ନିହାତି କମେଣ୍ଟ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. Subscribe କରିବାକୁ ବି